ମାମିନା ମଲ୍ଲିକ ପରିବାର କହିଲେ ସାତ ଜଣ ସ୍ୱାମୀ ତିନି ଝିଅ ଓ ପୁଅକୁ ନେଇ ପରିବାର ଦାରିଦ୍ରତା ପୁରା ପରିବାରକୁ ଘାରିଥିବା ବେଳେ ଦୁଃଖ ଦ୍ୱିଗୁଣିତ କରିଛି ପିଲାଙ୍କ ଭିନ୍ନକ୍ଷମତା ତାଙ୍କର ଦୁଇ ଝିଅ ଭିନ୍ନକ୍ଷମ ଏ ଭିନ୍ନକ୍ଷମ ଝିଅଙ୍କ ନାଁରେ ତିନି ବର୍ଷ ପୂର୍ବରୁ ଆସିଥିଲା ଘର ପକ୍କା ଘର ଦେବା ପାଇଁ ସରପଞ୍ଚଙ୍କ ସ୍ୱାମୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଫଟୋ ଉଠାଇ ନେଲେ କାଗଜପତ୍ର ହେଲା କିନ୍ତୁ ଏଯାଏ ମିଳିନି ଘର ଫଳରେ ଭଙ୍ଗା ଘରେ ଦିନ କାଟୁଛନ୍ତି ପୁରା ପରିବାର ମୋ ଦୁଇଟା ଝିଅ ଅକର୍ମ ହେଲେ ମୋ ଗୋଟା ଝିଅ କହିଲାଣି 20 ଗୋଟା ଝିଅ କହିଲାଣି 25 27 ବର୍ଷ ମତେ 3 ହେଲା ମତେ କହିଲେ ଇନ୍ଦିରା ଆବାସ ଆଇଛି ବୋଲିକି ବାବୁଲ ମିଶ୍ର ସେ କିଏ ଅଛନ୍ତି ସେ ସରପଞ୍ଚ କହିଲେ ତୋର ଘର ଆସିଛି ବୋଲି ମୋ ଝିଅକୁ ଫଟୋ ଉଠେଇଲେ ଅନୁକାରୀ କଲେ ଆଉ 3 ହେଲା ଘର ନାହିଁ କି ପଇସା ନାହିଁ ମୋ ଘର ତାଙ୍କର ବିକି ଖାଇଦେଲେ କି ଉଠେଇ ଖାଇଦେଲେ ମୁଁ କହିପାରିବି ସମସ୍ତେ ସହିତ ଖଟିକି ତ ଆମେ ଦେଖାଉଛୁ ମାଟି ଘର ମତେ କହିଥିଲା ଘର ଖଣ୍ଡେ ଦେବାକୁ ଦେଲା ନାହିଁ ବାବୁଲି ମିଶ୍ର ବାବୁଲି ମିଶ୍ର କିଏ ବାବୁଲି ମିଶ୍ର ଆମ ସରପଞ୍ଚ କଣ କହିଥିଲେ ଆପଣ ଘର ଦେବାକୁ ଘର ଦେଲା ନାହିଁ 6 ଚାଉଳ ପାଉଛୁ ଆଉ 4 କଲା ମୁଁ କରିଦେମି ଆଜି କାଲି ଏଇଭଳିଆ ତ ପଞ୍ଚାୟତ ଘରେ ପକେଇ ରଖିଲା ସେ କାଗଜ ନେଇକି ତାପରେ ମତେ ପଞ୍ଚାୟତ ଭତ୍ତା ବି ଦେଲା ନାହିଁ ଟିକେ ବରଷ ତା ପାଖକୁ ଗଡ଼େଇଛି କହିଲା ମୁଁ ଆଜି ନିକି କାଇଁ ବ୍ୟସ୍ତ ହଉଛି ମୁଁ କରିଦେମି କରିଦେମି ତୁ ଗାଁ ଲୋକ ତ ହଇରାଣ କାଇଁ ହଉଛି ଦେଲା ମୁଁ ମାଟି ଘରେ ପଡ଼ିକି ରହିଛି ଖାଲି ମାମିନା କାହିଁକି ଆଳି ନିର୍ବାଚନ ମଣ୍ଡଳୀ ଚଣ୍ଡିଆଗଡ଼ି ପଞ୍ଚାୟତର ହରିଜନ ସାହିର ଅନେକ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ କାହା ନାଁ ଯୋଗ୍ୟ ହିତାଧିକାରୀ ତାଲିକାରେ ନାହିଁ ତ କାହାର ନାଁ ଥାଇ ମିଳୁନି ଘର ଏ ବାବଦରେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲାପରେ ବି ଘର ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଟ୍ୟୁବ୍ୱେଲଟା ଖରାପ 4-8 ହେଲା ଖରାପ ହେଇପଡ଼ୁଛି ଆମେ ପାଣି ନାଗି ହଇରାଣ ହଉଛୁ ଆଉ ଆମର ନିହାତି ଗୋଟେ ଟ୍ୟୁବ୍ୱେଲ ଦରକାର ଆମେ ଦୂରକୁ ପାଣି ପାଇଁ ଯାଉଛୁ ଆମକୁ ସ୍ଥାନୀୟ ସରପଞ୍ଚ ତାଙ୍କୁ ଜଣେଇଛନ୍ତି ବୋଲି ଖରାପ ବିଷୟ ହଁ ଜଣେଇଛନ୍ତି କଣ କହିଲେ ସେ ଜଣେଇଛନ୍ତି ସେ କରୁନାହାନ୍ତି ଆଉ ମାମିନାଙ୍କ ଭଳି ଅନେକ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ତଥାପି ଏମାନଙ୍କ ମନରେ ଅଛି ପକ୍କା ଘର ପାଇବାର ଆଶା କାରଣ ସରକାରୀ ସହାୟତା ବିନା ଘରଟିଏ ବନାଇବା ଗରିବ ହିତାଧିକାରୀଙ୍କ ପାଇଁ କଷ୍ଟସାଧ୍ୟ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍